ହ୍ୟାଲୋ, ହାଏ, ଆପଣଙ୍କୁ ମୋର ବହୁତ ବହୁତ ପ୍ରଣାମ, ଜୟ ଜଗନ୍ନାଥ। ଆଉ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କଲି। ଆଉ ଆପଣ ତ ଫାର୍ଷ୍ଟ ବ୍ଲଗ୍ ଦେଖିଥିବେ, ମୋ ହଜବେଣ୍ଡ ଷ୍ଟାର୍ଟ କରିଥିଲେ। ତ ସିଏ ଏବେ ଏଇଠି ନାହାନ୍ତି, ସିଏ ଆଉଟ୍ ଅଫ୍ ଇଣ୍ଡିଆରେ ଅଛନ୍ତି। ତ ତାଙ୍କୁ ଟିକେ ସମୟ ହେଉନି ଆଉ ଟିକେ ଜବ୍ ଇଏରେ ଅଛନ୍ତି। ତ ଯେତେବେଳେ ହେଉଛି, ସେ ସର୍ଟ ଭିଡ଼ିଓ ହିଁ ଅପଲୋଡ଼ କରୁଛନ୍ତି। ଆଉ ଏ ହେଲା ମୋ ଝିଅ, ମୋ ଭୂମି। ଆଉ ବହୁତ ଦୁଷ୍ଟ ହେଉଛି ଆଉ ଜମା ବି ପାଠରେ ନାହିଁ। ହୋମୱାର୍କ କଥା କହିଲେ ବହୁତ ବାହାନା କରୁଛି, ମାମା ଖାଇବି, ପିଇବି। ମାନେ ପାଠ ପଢ଼ା ଟାଇମ୍ରେ ତାର ସବୁ ବାହାନା ବାହାରୁଛି। ଆଉ ଖାଇବା ପିଇବାରେ ବି ତାର ମାନେ ବହୁତ ହଇରାଣ ମୋତେ କରୁଛି। ଖାଲି ମସ୍ତି, ମାନେ ମସ୍ତି କରିବା ପାଇଁ ତାକୁ ଟିକେ ଦରକାର। ଆଉ ହଜବେଣ୍ଡ ତ ମୋର ବାହାରେ ଅଛନ୍ତି ଆଉ ତାଙ୍କ ବିନା ତ ବହୁତ କିଛି ଅଧୁରା ଲାଗୁଛି, କିନ୍ତୁ ରହିବାକୁ ପଡ଼ୁଛି। ଆଉ ଯେହେତୁ ଫ୍ୟାମିଲି ଆମଙ୍କର ଦେଖିବାର ଅଛି ଆଉ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଆଉ ହଜବେଣ୍ଡ ଟିକେ ବାହାରେ ଅଛନ୍ତି। ଆପଣମାନେ ସପୋର୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଏମିତି ଭଲ ପାଇବା ଆଉ ସପୋର୍ଟ କରନ୍ତୁ ଆଉ ଆମ ଭିଡ଼ିଓକୁ ଏମିତି ଦେଖନ୍ତୁ ଆଉ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ଆଗକୁ ଆମ ଭିଡ଼ିଓ ବ୍ଲଗ୍ ଏମିତି ଦେଖୁଥାନ୍ତୁ। ଆଉ ସମୟ ହେଇପାରୁନି, ସେଥିପାଇଁ ବ୍ଲଗ୍ ଆମେ ପକେଇ ପାରୁନି। ଆଉ ଘର କାମରେ ଟିକେ ରହିଯାଉଛି, ଝିଅ କାମରେ ରହିଯାଉଛି, ବେଶୀ ଆ କାମରେ ମୋର ସମୟ ଯାଉଛି। ତ ସେଥିପାଇଁ ମୁଁ ବ୍ଲଗ୍ ଟିକେ କରିପାରୁନି। ଆଉ ସେଥିପାଇଁ ଟ୍ରାଏ କରୁଛି କରିବା ପାଇଁ ଆଉ ହଜବେଣ୍ଡକୁ ଟିକେ ସପୋର୍ଟ କରିବା ପାଇଁ। ବହୁତ ଇଚ୍ଛା ତାଙ୍କୁ ସପୋର୍ଟ କରିବା ପାଇଁ ଆଉ କିନ୍ତୁ ସପୋର୍ଟ କରିପାରୁନି। ମୋର ବହୁତ ମନ ଦୁଃଖ ତାଙ୍କ ପାଇଁ। ସେ ଏକୁଟିଆ ବହୁତ ପରିଶ୍ରମ କରୁଛନ୍ତି, ବହୁତ ହ୍ୟାଣ୍ଡେଲ୍ କରୁଛନ୍ତି। ତ ଚେଷ୍ଟା କରୁଛି। ସବୁ ଆପଣଙ୍କ ମାନଙ୍କ ଉପରେ। ଆପଣମାନେ ଟିକେ ଭଲ ପାଇବା ଦେଲେ ଆମେ ଆଗକୁ ଟିକେ ଯିବୁ। ତ ରହୁଛି, ଜୟ ଜଗନ୍ନାଥ। ଆଗାମୀ ବ୍ଲଗ୍ରେ ଦେଖା ହେବା।